पाणिभक्त चरण काई का लगाई लगा हो सदा ससिति कार निर्वंश करी कारणई चांद सदाकर त्या छजन पुत्र को विवाह कर आनी तो जा ସେମାନେ କୁ ଦର୍ଶନ କରି ଫେରି ଆସିଲେ ଏତେ ଦୁଧ କଦଳୀ ବସିଛି ଖାଇ ଆନନ୍ଦରେ ମନକୁ ଚାଲିଯିବ ଭାଗ ଦିଅ ପାନ ଫୁଲ ଏହି ଏହି ବାସରା ବାସ ଦର୍ଶନ କରି ରାଜା ଛଅ ପୁତ୍ର ଫେରି ଆସିଲେ ସେ ଜୟ ଜୟ ବିଶ୍ୱହରି ଜୟ ଜୟ ବିଶ୍ୱହରି ଜୟ ଜୟ ବିଶ୍ୱହରି